କୋଣାର୍କର ସୂର୍ଯ୍ୟ ରଥ ବହୁତ ପୁରୁଣା କଥା। ଓଡ଼ିଶାରେ ରାଜା ନରସିଂହଦେବ ନାମକ ଜଣେ ବୀର ଓ ଭକ୍ତ ରାଜା ଥିଲେ। ସେ ସୂର୍ଯ୍ୟ ଦେବତାଙ୍କ ପାଇଁ ଏକ ଅପୂର୍ବ ମନ୍ଦିର ତୋଳିବାକୁ ନିଷ୍ପତ୍ତି ନେଲେ। ରାଜା ଡାକିଲେ ମୁଖ୍ୟ ସ୍ଥପତି ବିଶୁ ମହାରଣାଙ୍କୁ। ବିଶୁ ମହାରଣା 1000 ଦକ୍ଷ କାରିଗରଙ୍କୁ ନେଇ ସମୁଦ୍ର କୂଳରେ କାମ ଆରମ୍ଭ କଲେ। ସେମାନେ ମିଶି ଏକ ବିଶାଳ ସୂର୍ଯ୍ୟ ରଥର ଆକାରରେ ମନ୍ଦିର ଗଢ଼ିବାକୁ ଲାଗିଲେ। 12 ବର୍ଷ ଧରି କାରିଗରମାନେ ଦିନରାତି ପରିଶ୍ରମ କଲେ। ମନ୍ଦିରର ସବୁ ଅଂଶ ତୋଳା ହେଲା, କିନ୍ତୁ ଶିଖର ଉପରେ ଥିବା କଳସ ବସାଇବା ପାଇଁ ଶେଷ ପଥରଟି କେହି ଲଗାଇ ପାରିଲେ ନାହିଁ। ରାଜାଙ୍କ କ୍ରୋଧ ବଢ଼ିଲା। ସେ କହିଲେ, ଯଦି କାଲି ସକାଳେ ଶେଷ ପଥରଟି ବସା ନ ଯାଏ, ତେବେ ସବୁ କାରିଗରଙ୍କ ମୁଣ୍ଡ କଟାଯିବ। ବିଶୁ ମହାରଣା ଏହି କଥା ଶୁଣି ବହୁତ ଦୁଃଖୀ ହେଲେ। ସେହି ରାତିରେ ବିଶୁ ମହାରଣାଙ୍କ ପୁଅ ଧର୍ମପଦ ଘରେ ପହଞ୍ଚିଲା। ଧର୍ମପଦର ବୟସ ମାତ୍ର 12 ବର୍ଷ ଥିଲା, କିନ୍ତୁ ସେ ବହୁତ ଜ୍ଞାନୀ ଥିଲା। ସେ ତାଙ୍କ ବାପାଙ୍କୁ ଦୁଃଖୀ ଦେଖିଲେ। ଧର୍ମପଦ ବାପାଙ୍କୁ ପଚାରିଲେ, ବାପା, ଏତେ ଚିନ୍ତିତ କାହିଁକି? କ'ଣ ହୋଇଛି? ବିଶୁ ମହାରଣା ତାଙ୍କୁ ସବୁ କଥା କହିଲେ, ରାଜାଙ୍କ କଠୋର ଆଦେଶ ଏବଂ ଅସମ୍ଭବ ଶେଷ ପଥର କଥା। ଧର୍ମପଦ ସବୁ ଶୁଣିଲେ ଓ ସେ କହିଲେ, ମୋତେ ଥରେ ଚେଷ୍ଟା କରିବାକୁ ଦିଅ। ସେ ଜାଣିଥିଲେ ଯେ କାରିଗରମାନଙ୍କ ଜୀବନ ବଞ୍ଚାଇବା ପାଇଁ ସେହି ରାତିରେ ହିଁ କାମ ଶେଷ କରିବାକୁ ପଡ଼ିବ। ନିଜର ବୁଦ୍ଧି ଓ କାରିଗରୀ କୌଶଳ ବ୍ୟବହାର କରି ଧର୍ମପଦ ଚୁପଚାପ ଶିଖର ଉପରକୁ ଗଲେ। ସେ ତାଙ୍କର ଯାଦୁକରୀ ହାତରେ ସେହି ଅସମ୍ଭବ ଶେଷ ପଥରକୁ ଠିକ୍ ଜାଗାରେ ବସାଇଦେଲେ। ମନ୍ଦିର ସମ୍ପୂର୍ଣ୍ଣ ହେଲା। ସକାଳ ହେବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କ ପ୍ରଥମ କିରଣ ମନ୍ଦିର ଉପରେ ପଡ଼ିଲା। କିନ୍ତୁ କାରିଗରମାନଙ୍କୁ ବଞ୍ଚାଇବା ପାଇଁ ଧର୍ମପଦ ନିଜର ନାମ ପ୍ରକାଶ କଲେ ନାହିଁ। ତାଙ୍କର ଏହି ମହାନ ବଳିଦାନକୁ ସବୁଦିନ ପାଇଁ ମନେ ରଖାଯିବ। ଧର୍ମପଦଙ୍କ ସାହସ ଓ ବୁଦ୍ଧି ଯୋଗୁଁ ଆଜି ବି କୋଣାର୍କ ମନ୍ଦିର ଉଦୟ ହେଉଥିବା ସୂର୍ଯ୍ୟ ପରି ଛିଡ଼ା ହେଉଛି, ଆମକୁ ପ୍ରେରଣା ଦେଉଛି।